ପିଲାମାନେ, ସୁପ୍ରଭାତ। ଆମେ ପୂର୍ବ ଭିଡ଼ିଓରେ ବିଭିନ୍ନ ପ୍ରକାର ଆକୃତି ବିଷୟରେ ଜାଣିଲେ। ବସ୍ତୁକୁ ଦେଖି ତାର ଆକୃତି ଚିହ୍ନି ପାରିଲେ। ବର୍ତ୍ତମାନ ଆମେ ସେଇ ଗଣିତ ଖେଳ ବହିର ପ୍ରଥମ ପାଠ ଚିତ୍ରକୁ ଚିହ୍ନିବା ପ୍ରସଙ୍ଗର ସିଧାଗାର ଓ ବଙ୍କାଗାର ଆକୃତି ବିଷୟରେ କିଛି ଜାଣିବା। ବହିର ଏଇ ଚିତ୍ରଟିକୁ ଦେଖିଲ? ତାହେଲେ ଯେଉଁ ଆକୃତିରେ ବଙ୍କାଗାର ଅଛି, ତା ଉପରେ ଠିକ୍ ଚିହ୍ନ ଦେବା ଆଉ ଯେଉଁ ଆକୃତି ଗୁଡ଼ିକରେ ସିଧା ଗାର ଅଛି, ତା ଉପରେ ଭୁଲ ଚିହ୍ନ ଦେବା। ପୁଣି ଦେଖିଲ, ତିନୋଟି ସିଧା ଗାରରେ କେତୋଟି ଲେଖାଏଁ ଆକୃତି ତିଆରି ହେଇଛି? ଏକ, ଦୁଇ, ତିନି, ତିନୋଟି। ତିନୋଟି ଚିତ୍ରରେ ତିନୋଟି ଲେଖାଏଁ ସିଧା ଗାର ନେଇ ଚିତ୍ର ତିଆରି ହେଇଛି। ବର୍ତ୍ତମାନ ଦେଖିଲ, ଚାରୋଟି ସିଧା ଗାରରେ କେତୋଟି ଚିତ୍ର ଅଙ୍କନ ହେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ। ତାହେଲେ ସାତଟି ଚିତ୍ରରେ ସିଧା ଗାରରେ ଚିତ୍ର ତିଆରି ହେଇଛି। ଆଚ୍ଛା, କେଉଁ କେଉଁ ଚିତ୍ରରେ ଅଣ୍ଡା ଆକାରର ବଙ୍କା ଗାର ଅଛି ଆଉ କେଉଁ କେଉଁ ଚିତ୍ରରେ ଚକା ଆକାରର ସବୁ ବଙ୍କା ଗାର ଅଛି? ବର୍ତ୍ତମାନ ଆମେ ଜାଣିଲେ, ତ୍ରିଭୁଜ ଆକୃତି ଗୁଡ଼ିକ ତିନୋଟି ସିଧାଗାର, ବର୍ଗାକାର ଓ ଆୟତାକାର ଆକୃତି ଗୁଡ଼ିକ ଚାରୋଟି ଲେଖାଏଁ ସିଧାଗାରରେ ତିଆରି ହେଇଛି। ବର୍ତ୍ତମାନ ଆମେ ଦେଖିବା, ଗୋଲାକାର ଆଉ ଅଣ୍ଡାକାର ଆକୃତି ଗୁଡ଼ିକ କେଉଁ ଗାରରେ ତିଆରି ହେଇଛି? ବଙ୍କା ଗାରରେ। ତାହେଲେ ଆମେ କ'ଣ ଦେଖିଲେ ଯେ ଗୋଲାକାର, ଅଣ୍ଡାକାର ଆକୃତି ଗୁଡ଼ିକ ବଙ୍କା ଗାରରେ ତିଆରି ଆଉ ତ୍ରିଭୁଜାକାର, ବର୍ଗାକାର, ଆୟତାକାର ଚିତ୍ର ଗୁଡ଼ିକ ସିଧା ଗାରରେ ତିଆରି। ତାହେଲେ କେତେ ଗୁଡ଼ିଏ ଚିତ୍ର ସିଧା ଗାରରେ ହୁଏ ଆଉ କେତେ ଗୁଡ଼ିଏ ଚିତ୍ର ବଙ୍କା ଗାରରେ ହୁଏ। ଆଚ୍ଛା, ଦେଖିଲ, ବର୍ତ୍ତମାନ ସୀମାର କାଗଜ କଟା। ସୀମା କ'ଣ କରିଛି? କାଗଜ କାଟି ଗୋଲାକାର, ଅଣ୍ଡାକାର, ତ୍ରିଭୁଜାକାର, ବର୍ଗାକାର ଓ ଆୟତାକାର ଆକୃତି ସବୁ ତିଆରି କରିଛି। ପ୍ରତ୍ୟେକ ଆକୃତିରୁ ଅନେକ ଗୁଡ଼ିଏ ଚିତ୍ର ତିଆରି କରି ସେଗୁଡ଼ିକ ଯୋଡ଼ି ପୁନଃ ଚିତ୍ର ତିଆରି କରିଛି। ସେଗୁଡ଼ିକ ଦେଖିଲ, କେଡ଼େ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗଣିତ ଖେଳ ବହିର ପୃଷ୍ଠା 4ରେ ଥିବା ସାରଣୀଟିକୁ ଦେଖିବା। ଦତ୍ତ ଚିତ୍ର ଗୁଡ଼ିକ ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି, ସେଗୁଡ଼ିକ ଆମେ ଲେଖିବା। ଦେଖିଲ, ପ୍ରଥମ ଚିତ୍ରଟି କ ଚିତ୍ରଟି। କ ଚିତ୍ରରେ ତ୍ରିଭୁଜାକାର ଆକୃତି କେତୋଟି ଅଛି? ଏକ, ଦୁଇ, ତିନି। ତିନୋଟି ତ୍ରିଭୁଜାକାର ଆକୃତି। ଆଉ ବୃତ୍ତାକାର ବା ଗୋଲାକାର ଆକୃତି? ଏକ, ଦୁଇ, ତିନି, ଚାରି। ତାହେଲେ ଏଥିରେ ଚାରୋଟି ବୃତ୍ତାକାର ବା ଗୋଲାକାର ଆକୃତି ଅଛି। ଆୟତାକାର ଆକୃତି ନାହିଁ, ଅଣ୍ଡାକାର ଆକୃତି ନାହିଁ। ସେଇଭଳି ଖ ଚିତ୍ରଟି ଦେଖିବା। ଖ ଚିତ୍ରରେ ତ୍ରିଭୁଜ ଆକୃତି ନାହିଁ। ବୃତ୍ତାକାର କେତୋଟି ଅଛି? ଏକ, ଦୁଇ। ତାହେଲେ ଦୁଇଟି ବୃତ୍ତାକାର ଆକୃତି ଅଛି। ଆୟତାକାର ଆକୃତି ଏକ, ଦୁଇ, ତିନି, ତିନୋଟି ଅଛି ଆଉ ଅଣ୍ଡାକାର ନାହିଁ। ସେଇଭଳି ତୃତୀୟ ଚିତ୍ରଟି ଦେଖିବା, ଗ ଚିତ୍ରଟି। ଗ ଚିତ୍ରଟିକୁ ଦେଖ। ଏଥିରେ ତ୍ରିଭୁଜାକାର ଆକୃତି ଗୋଟିଏ, ବୃତ୍ତାକାର ଆକୃତି ନାହିଁ ଆଉ ଆୟତାକାର ଆକୃତି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ ଆଉ ଅଣ୍ଡାକୃତି ନାହିଁ। ତାହେଲେ ଏଇଭଳି ଭାବେ ତମେ ବାକି ଚିତ୍ର ଗୁଡ଼ିକରୁ ବିଭିନ୍ନ ପ୍ରକାର ଆକୃତିର ଚିତ୍ର ଗୁଡ଼ିକୁ ଗଣି ଲେଖ। ଏହି ସାରଣୀରେ ସବୁ ପୂରଣ କର।